ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ଟ୍ୟୁଟୋରିଆଲକୁ। ଚାଲନ୍ତୁ ଆଲୋଚନା କରିବା +2 ପ୍ରଥମ ବର୍ଷ ପଲିଟିକାଲ ସାଇନ୍ସ ୟୁନିଟ୍ 1ର ଚାପ୍ଟର 3, ଯେଉଁଟାକି ଅଛି ରାଷ୍ଟ୍ର କାର୍ଯ୍ୟାବଳୀର ପ୍ରକୃତି। ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ 16ଟି important fill in the blanks। ବର୍ତ୍ତମାନ ଆଲୋଚନା କରିବା ପାଞ୍ଚଟି ଇମ୍ପୋର୍ଟାଣ୍ଟ 2 ମାର୍କିଆ ପ୍ରଶ୍ନ। ଚାଲନ୍ତୁ ଆଲୋଚନା କରିବା। ସ୍କ୍ରିନ୍ ଆଗରେ ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1। ବ୍ୟକ୍ତିବାଦ କ'ଣ? ଉତ୍ତର ହେଉଛି, ମାନବିକ ମୂଲ୍ୟବୋଧ ଓ ବ୍ୟକ୍ତି ସ୍ୱାଧୀନତା ଉପରେ ପ୍ରତିଷ୍ଠିତ ଏକ ଏକ ମାନବବାଦୀ ରାଜନୈତିକ ଚିନ୍ତାଧାରା ହେଉଛି ବ୍ୟକ୍ତିବାଦ। ଏହା ରାଷ୍ଟ୍ରର କ୍ଷମତାକୁ ହ୍ରାସ କରି ବ୍ୟକ୍ତିକୁ ଅଧିକ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଯୁକ୍ତି ବାଢ଼ିଥାଏ। ତେଣୁ ଏହାକୁ ବ୍ୟକ୍ତି ସ୍ୱାଚ୍ଛନ୍ଦ୍ୟ ନୀତି ତତ୍ତ୍ୱ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2। ବ୍ୟକ୍ତିବାଦ ଅନୁସାରେ ରାଷ୍ଟ୍ରର ମୁଖ୍ୟ କାର୍ଯ୍ୟ କ'ଣ? ଉତ୍ତର ହେଉଛି, ବ୍ୟକ୍ତିବାଦ ଅନୁସାରେ ରାଷ୍ଟ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷା କରିବା। କ, ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷା କରିବା। ଖ, ରାଷ୍ଟ୍ରକୁ ବହିଃଶତ୍ରୁ ଆକ୍ରମଣରୁ ରକ୍ଷା କରିବା। ଗ, ଆଇନ ଅନୁମୋଦିତ ଚୁକ୍ତିକୁ କାର୍ଯ୍ୟକାରୀ କରିବା। ବ୍ୟକ୍ତିବାଦୀ ରାଷ୍ଟ୍ର କେବଳ ଜଣେ ପୋଲିସର କାର୍ଯ୍ୟ ସମ୍ପାଦନ କରୁଥିବାରୁ ଏହାକୁ ପୋଲିସ ରାଷ୍ଟ୍ର ମଧ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3। ଜନମଙ୍ଗଳକାରୀ ରାଷ୍ଟ୍ର କାହାକୁ କହନ୍ତି? ଉତ୍ତର ହେଉଛି, ଯେଉଁ ରାଷ୍ଟ୍ର ତା'ର ପ୍ରତ୍ୟେକ ନାଗରିକକୁ ସର୍ବନିମ୍ନ ଜୀବନଯାପନ ସୁବିଧା ପ୍ରଦାନ କରିବା ସହିତ ସର୍ବାଧିକ ସାମାଜିକ ସେବା ପ୍ରଦାନ କରିଥାଏ, ତାହାକୁ ଜନମଙ୍ଗଳ ରାଷ୍ଟ୍ର କୁହାଯାଏ। ଏହି ରାଷ୍ଟ୍ର ବ୍ୟକ୍ତିବାଦୀ ଓ ସମାଜବାଦୀ ରାଷ୍ଟ୍ରର ଏକ ମଧ୍ୟମ ପନ୍ଥା। କ୍ୱେଶ୍ଚିନ୍ ନମ୍ବର 4। ଜଗତୀକରଣ ବା ଗ୍ଲୋବାଲାଇଜେସନ୍ କ'ଣ? ଦେଖନ୍ତୁ, ଉତ୍ତର ହେଉଛି, ପାରସ୍ପରିକ ସହଯୋଗ ଓ ଘନିଷ୍ଠତା ବଳରେ ସମଗ୍ର ବିଶ୍ୱରେ ଏକତ୍ର କରିବାର ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। ଏହା ଏକ ପ୍ରକ୍ରିୟା, ଯାହାଦ୍ୱାରା ରାଷ୍ଟ୍ର ମଧ୍ୟରେ ଭାବ, ଚିନ୍ତାଧାରା, ତଥ୍ୟ, ଜ୍ଞାନକୌଶଳ, ଦ୍ରବ୍ୟ ଓ ସେବା ଇତ୍ୟାଦି ବିନିଯୋଗ କରାଯାଇ ସମଗ୍ର ବିଶ୍ୱର ଅର୍ଥନୀତିକୁ ଏକତ୍ରୀକରଣ କରାଯାଇଥାଏ। ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5। ଜଗତୀକରଣର ଲକ୍ଷ୍ୟ କ'ଣ? ଆମେ ଜଗତୀକରଣ କ'ଣ ଆଲୋଚନା କଲେ, ଏବେ ଦେଖିବା ଜଗତୀକରଣର ଲକ୍ଷ୍ୟ କ'ଣ। ଦେଖନ୍ତୁ, ଉତ୍ତର ହେଉଛି, ବିଶ୍ୱର ସମସ୍ତ ରାଷ୍ଟ୍ରମାନଙ୍କ ମଧ୍ୟରେ ପାରସ୍ପରିକ ସଦ୍ଭାବ ଓ ଘନିଷ୍ଠତା ବୃଦ୍ଧି କରିବା ଜଗତୀକରଣର ଲକ୍ଷ୍ୟ। ଅର୍ଥନୈତିକ ଦୃଷ୍ଟିକୋଣରୁ ରାଷ୍ଟ୍ରର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହ ସଂଯୋଗ କରି ମୁକ୍ତ ବଜାର ଓ ମୁକ୍ତ ବାଣିଜ୍ୟ ମାଧ୍ୟମରେ ବିଶ୍ୱ ଅର୍ଥନୀତିକୁ ପରିଚାଳନା କରିବା ଜଗତୀକରଣର ଲକ୍ଷ୍ୟ। ଏ ଦୁଇଟି ଲକ୍ଷ୍ୟ ହେଉଛି ଜଗତୀକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ। ପିଲାମାନେ, ସରିଯାଇଛି ଆମର ଏଠି ପାଞ୍ଚଟି ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲକୁ ନୂଆ ଭିଡ଼ିଓ କରିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆମେ ଆଗକୁ ଏମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସୁଥିବା ରହୁଛି। Thanks.